ସମସ୍ତଙ୍କୁ ଆଜିର ଏହି କ୍ଲାସକୁ ସ୍ୱାଗତ। ଆମେ ପ୍ରଥମେ ପଢ଼ୁଛେ ପରିମିତି, ଆଗରୁ ପଢ଼ିଥିଲେ ଚତୁର୍ଭୁଜର କ୍ଷେତ୍ରଫଳ ହେଲା। ଚତୁର୍ଭୁଜର କ୍ଷେତ୍ରଫଳ ବିଷୟରେ ଆମେ ପଢ଼ୁଥିଲେ ପୂର୍ବ କ୍ଲାସରେ। ଏହି ଚତୁର୍ଭୁଜର କ୍ଷେତ୍ରଫଳ ସମ୍ବନ୍ଧରେ କେତେଟି ସୂତ୍ର ବିଷୟରେ ଆଲୋଚନା କରିଥିଲେ। ଯେମିତିକି ପ୍ରଥମ ସୂତ୍ର ଥିଲା ଗୋଟିଏ ଚତୁର୍ଭୁଜର ଗୋଟିଏ କର୍ଣ୍ଣର ଦୈର୍ଘ୍ୟଦତ୍ତ ଅଛି, ସେହି କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟଦତ୍ତ ଅଛି, ତାହେଲେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା କହିଥିଲେ। ସେଥିରେ ଆଉ ଟିକେ ମନେ ପକାଇ ଦେଉଛି, ଚତୁର୍ଭୁଜ କ୍ଷେତ୍ରଫଳ ଥିଲା ହାଫ୍ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ ସେଇ ଅଙ୍କିତ ଲମ୍ବର ଦ୍ୱୟର ସମଷ୍ଟି। ସେମିତି ହେଲା ଦ୍ୱିତୀୟ ସୂତ୍ର ଥିଲା ବୟିଷ୍ଠ କର୍ଣ୍ଣ ଥିବା ଚତୁର୍ଭୁଜ, ବୟିଷ୍ଠ କର୍ଣ୍ଣ ଥିବା ଚତୁର୍ଭୁଜର କ୍ଷେତ୍ରଫଳ ବାହାର କରିଥିଲେ, ଯେଉଁଟାକି ଥିଲା କ୍ଷେତ୍ରଫଳ ହାଫ୍ ଇଣ୍ଟୁ କର୍ଣ୍ଣ ଦୈର୍ଘ୍ୟ ଇଣ୍ଟୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟର ଅନ୍ତର, ଲମ୍ବ ଦ୍ୱୟର ଦୈର୍ଘ୍ୟର ଅନ୍ତର ଥିଲା ଏଠି। ଏବଂ ସୂତ୍ର ତିନି ଥିଲା ଯାହାର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ, କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହୋଇଥିବେ ତାହାର କ୍ଷେତ କି ନିର୍ଣ୍ଣୟ କରିବା, ତା ମଧ୍ୟ ବାହାର କରିଥିଲେ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ ହେଲା। ସୂତ୍ର ଏତିକି ପଢ଼ିଥିଲେ, ଏପଟେ ସୂତ୍ର ପଢ଼ିବା ଗୋଟିଏ ଚତୁର୍ଭୁଜର ଚାରି ବାହୁର ଦୈର୍ଘ୍ୟ ଏବଂ ଗୋଟିଏ କର୍ଣ୍ଣ ଅଛି, ଆମେ କେମିତି କ୍ଷେତ୍ରଫଳ ନିର୍ଣ୍ଣୟ କରିବା ବୁଝିପାରିଲ। ଗୋଟିଏ ଚାରି ବାହୁର ଦୈର୍ଘ୍ୟ ଅଛି, ଏଇଟା ଗୋଟେ ଚତୁର୍ଭୁଜ ଦେଖ, ଏ ବି ସି ଡି ଚାରି ବାହୁ ଦୈର୍ଘ୍ୟ ମନେକର କର୍ଣ୍ଣ ଏସି ଅଛି ହେଲା, ଚାରି ବାହୁର ଦୈର୍ଘ୍ୟ ଦେଇଛି ଆଉ ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଅଛି ହେଲା। ମନେକର ଏଇ ବାହୁ ଦୈର୍ଘ୍ୟ ହେଲା ଏ, ଏ ବାହୁ ଦୈର୍ଘ୍ୟ ହେଲା ବି, ଏ ବାହୁ ଦୈର୍ଘ୍ୟ ହେଲା ସି ଦେଇଛି, ଏଠି ମାନଙ୍କର ଏଇଟା ଦେଇଛି ବି ଦେଇଛି, ଏଠି ଇ ଦେଇଛି, ତାହେଲେ ଆମେ କେମିତି କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଭଲ ଦେଖିଦିଅ। ଏ ବି ସି ତ୍ରିଭୁଜ ହୋଇଯାଉଛି, ହେଉଛି ନାହିଁ, ଏ ବି ସି ତ୍ରିଭୁଜ, ତ୍ରିଭୁଜରେ ତିନି ବାହୁର ଦୈର୍ଘ୍ୟ ହୋଇଗଲା, ଗୋଟାଏ କର୍ଣ୍ଣ ପାଇଲେ ଦୁଇଟା ବାହୁ ପାଇଲେ ଗୋଟାଏ କ'ଣ ହେଲା ତ୍ରିଭୁଜ ପାଇଗଲେ ପାଇଲେ ନା, ତାହେଲେ ଏ ବି ସି ତ୍ରିଭୁଜ କ୍ଷେତ୍ର କେମିତି କରିବା, ଏ ବି ସି ତ୍ରିଭୁଜ କ୍ଷେତ୍ରଫଳ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାରିବ, ତିନି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ, ତିନି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ତ୍ରିଭୁଜର କ୍ଷେତ୍ରଫଳ ଆମେ ପଢ଼ିଥିଲେ ହେରନ୍ସ ଫର୍ମୁଲା, ହେରନ୍ସ ଫର୍ମୁଲା ହେରନ୍ କ'ଣ କହିଥିଲେ ନା ଏସ୍ ଓଲ୍ ଇଣ୍ଟୁ ଏସ୍ ମାଇନସ୍ ଏ ହୋଲ୍ ରୁଟ୍, ଅର୍ଥାତ୍ କି ଏସ୍ ହୋଲ୍ ଇଣ୍ଟୁ ଏସ୍ ମାଇନସ୍ ଏ ଏସ୍ ମାଇନସ୍ ବି ଏସ୍ ମାଇନସ୍ ସି ବୁଝିହେଲା। ଆମେ କେମିତି ଏସ୍ ବାହାର କରିଦେଲେ ନା ଏସ୍ ଇଜ୍ ଇକ୍ୱାଲ୍ ଟୁ ଏ ପ୍ଲସ୍ ବି ପ୍ଲସ୍ ସି ବାଇ ଟୁ, ଏଟାକୁ ଆମେ ଏସ୍ ବୋଲି କହୁଥିଲେ, ପ୍ରଥମେ ଏସ୍ ବାହାର କରିଦେବା ଏ ପ୍ଲସ୍ ବି ପ୍ଲସ୍ ସି ବାଇ ଟୁ ହେଲା, ଏବଂ ସେତେବେଳେ ଏସ୍ ଓଲ୍ ଇଣ୍ଟୁ ଏସ୍ ମାଇନସ୍ ଏ କୌଣସି ଏସ୍ ମାଇନସ୍ ବି କୌଣସି ଏସ୍ ମାଇନସ୍ ସିର ରୁଟ୍, କିନ୍ତୁ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ଆମେ ପାଇଗଲେ ଏଇ ସୂତ୍ର ପକାଇକି, ସେମିତି ଏ ସି ଡି ତ୍ରିଭୁଜ ପାଇବା ହେବନି କି, ଏ ସି ଡି ତା ଦେଖ ତିନିଟା ବାହୁ ଯାଇଛି, ଏକ ଦୁଇ ତିନିଟା ବାହୁ ହେଇଗଲା, ଯେହେତୁ ଚତୁର୍ଭୁଜର ଚାରିଟା ବାହୁ ଗୋଟାଏ କର୍ଣ୍ଣ ଅଛି ମାନେ ଗୋଟାଏ କର୍ଣ୍ଣ ପାଇଲେ ତ୍ରିଭୁଜ ହୋଇଯାଉଛି,
ଦୁଇଟା ତ୍ରିଭୁଜର ଆମେ ବାହୁ ପାଇଯାଇଛୁ। ତ ସେମିତି ଆମେ ତ ବାହାର କରିପାରିବା ଏ ସି ଡି ତ୍ରିଭୁଜର କ୍ଷେତ୍ରଫଳ ସେଇ ସୂତ୍ର ଏସ୍ ଟୁ ଏସ୍ ମାଇନସ୍ ଏ ଟୁ ଏସ୍ ମାଇନସ୍ ବି ଟୁ ଏସ୍ ମାଇନସ୍ ସି ହେଇଗଲା। ତାହେଲେ ବର୍ତ୍ତମାନ ଆମେ କ'ଣ କଲେ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ପାଇଲେ। କ୍ଲିଅର ହେଲା ନା ଆଉ କାହା ଡାଉଟ୍ ରହିଲା ରହିଲା କି? କାରଣ ଆମର ଚାରିଟା ବାହୁ ଗୋଟେ କର୍ଣ୍ଣ ଆମେ ପାଇଲା ମାନେ କ'ଣ ପାଉଛେ? ଦୁଇଟା ତ୍ରିଭୁଜ ପାଉଛେ। କେତେ ତ୍ରିଭୁଜ ହେଉଛି? ଦୁଇଟା ତ୍ରିଭୁଜ ପାଉଛେ। ତ ସେଇ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ଆମେ ବାହାର କରିଦେଇପାରିବା ହେରନଙ୍କ ଫର୍ମୁଲା ହେଲା। ହେରନଙ୍କ ଫର୍ମୁଲା ପକାଇଲା ପରେ ସେ ଯଦି ତ୍ରିଭୁଜ ପାଇଲେ ତାକୁ ମିଶାଇ ଦେବା, ଆମେ ପାଇବା ଏ ବି ସି ଡି ଚତୁର୍ଭୁଜର କ୍ଷେତ୍ରଫଳ। ବର୍ତ୍ତମାନ ଦୁଇଟା ପାଇସାରିଛେ, ହଁ ନାଇଁ? ବର୍ତ୍ତମାନ କ'ଣ କରିବା ନା ଏ ବି ସି ଡି ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଚିନ୍ତା କରିବା ନା ଏ ବି ସି ତ୍ରିଭୁଜ କ୍ଷେତ୍ରଫଳ ପ୍ଲସ୍ ଏ ସି ଡି ତ୍ରିଭୁଜର କ୍ଷେତ୍ରଫଳ। କ୍ଲିଅର ହେଲା? ତମେ ବୁଝିପାରିଲ ଦୁଇଟା ମିଶାଇଲେ ବାହାରି ପାରିବ, ବାହାରିବ ନା ନାହିଁ? ଏ ବି ସି ଡି ଚତୁର୍ଭୁଜର କ୍ଷେତ୍ରଫଳ ସମାନ ହେବ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ଏ ସି ବିର କ୍ଷେତ୍ରଫଳ ହେଇଗଲା। ଦୁଇଟାଙ୍କ ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି କ'ଣ? ଚତୁର୍ଭୁଜର କ୍ଷେତ୍ରଫଳ ବୁଝିବ ସୂତ୍ର ହେଲା। ଏଥିଲା କ'ଣ ସୂତ୍ର? ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟର ସୂତ୍ର। ଏବେ କ୍ଲିଅର ହେଇଗଲା ସମସ୍ତଙ୍କର, ହଁ ନା ନାହିଁ? ସମସ୍ତେ ବୁଝିପାରିଲ? ବର୍ତ୍ତମାନ ଗୋଟିଏ ଉଦାହରଣ ଆମେ କରିବା ହେଲା।